ଆଉ ये ଦୋକାନଟି ଆଜ୍ଞା 35 ବର୍ଷ ପୁରୁଣା ଦୋକାନ। ଆଉ ये ରେସିପିଟା ବି ହେଉଛି 35 ବର୍ଷ ପୁରୁଣା। କିନ୍ତୁ ଆମେ ଆଜି ଯାଏଁ ଏଟାକୁ କେବେ ଟ୍ରାଏ କରିନଥିଲୁ। ଆପଣମାନେ ଆଳୁ ପରଟା ବହୁତ ଜାଗାରେ ଖାଇଥିବେ, ଘରେ ବି ବନେଇକି ଖାଇଥିବେ, କିନ୍ତୁ କେବେ ଆପଣମାନେ କ'ଣ ଆଳୁ ପୁରୀ ଖାଇଛନ୍ତି? ପୁରୀ ଭିତରେ ଆଳୁର ପୁର ଦିଆହେଇଥିବ, ସେଇଟା ହେଉଛି ଏଠିକାର ସ୍ପେଶାଲିଟି। ଆଉ ଏଠି ଭାଇ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପ୍ରିପାରେସନ୍ରେ ଲାଗିପାରୁଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ ଆଳୁ ଚକଟା ହେଇକି ସବୁ ରଖାହେଇଛି। ଆଉ ଏଠି ପୁରୀ ପାଇଁ ମଇଦାର ଗୁଳା ପ୍ରସ୍ତୁତ ହେଇକି ରଖାହେଇଛି। ତେବେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ କ'ଣ ଆପଣ କେବେ ଆଳୁ ପୁରୀ ଖାଇଛନ୍ତି? ଯଦି ଖାଇନାହାନ୍ତି ଆପଣମାନଙ୍କୁ ଅନୁରୋଧ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ। ଏଠି ବର୍ତ୍ତମାନ ଭାଇମାନେ ଦେଖୁଥିବେ ଆପଣମାନେ ଭାଇ କେମିତି ସେଇ ଯେଉଁ ପୁରୀରେ ଯେଉଁ ଦିଆହେଇଛି ଆଳୁ ପୁର ତାକୁ ଏକା ସାଙ୍ଗରେ ବେଲୁଛନ୍ତି। ବର୍ତ୍ତମାନ ଏଠି ଦେଖିପାରୁଥିବେ ଆପଣ ଆଳୁ ପୁର ନେଇକି ସେ ଗୁଳାଟାରେ ପୁରେଇଲେ ଆଉ ତାକୁ ଭଲ ଭାବରେ ରେଡ଼ି କରିକି ବର୍ତ୍ତମାନ ତାକୁ ବେଲା ହେବ ପୁରୀ ଭଳିଆ। ଆଉ ବେଲିଲା ପରେ ତାକୁ ଛଣା ହେବ। ଏଠି ଆପଣମାନେ ଦେଖିପାରୁଥିବେ ପ୍ରୋସେସ୍ ପୁଣି ଜାରି ରହିଛି ସେମିତି। ଆଳୁ ପୁର ଭାଇ ନେଲେ ଆଉ ଯେଉଁ ଆମର ଅଟା ମଇଦାର ଯେଉଁ ମିକ୍ସ ଅଛି ତା ଭିତରେ ପୁରେଇଲେ ଆଉ ତାକୁ ବଢ଼ିଆ ଭାବରେ ବେଲିକି ତାକୁ ଛଣା ହେବ। ତେବେ ଲୋକେସନ୍ଟା ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ଲୋକେସନ୍ଟା ହେଉଛି ଆମ ଲକ୍ଷ୍ମୀପୋଷି ହାଟରେ। ତେବେ ହାଟ ସପ୍ତାହକୁ ଏଠି 2 ଦିନ ହୁଏ, ରବିବାର ଆଉ ବୁଧବାର। ଆଉ ଆପଣମାନଙ୍କୁ ଅନୁରୋଧ ସହରର କୋଳାହଳଠୁ ଟିକେ ଦୂରେଇକି ଆସି ଗୋଟେ ଦିନ ଗୋଟେ ଲଙ୍ଗ୍ ଡ୍ରାଇଭ୍ କିମ୍ବା ଗୋଟେ ସର୍ଟ ଡ୍ରାଇଭ୍, ଲଙ୍ଗ୍ ଡ୍ରାଇଭ୍ ତ କୁହାହେବନି, ଗୋଟେ ସର୍ଟ ଡ୍ରାଇଭ୍ କିମ୍ବା ସର୍ଟ ରାଇଡ଼୍ରେ ଆସନ୍ତୁ। ଆଉ ଲକ୍ଷ୍ମୀପୋଷି ହାଟରେ ସ୍ପେଶାଲ୍ ଫୁଡ଼୍ର ମଜା ଟିକେ ନିଅନ୍ତୁ। ଟେଷ୍ଟ ଥିଲା ବହୁତ ନିଆରା। ଏଠି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପୁରୀ କେମିତି କଡ଼େଇରେ ପଡ଼ି ଛଣା ହେଉଛି। ତାପରେ ଆମେ ତାକୁ ଟେଷ୍ଟ କରିକି ଆପଣମାନଙ୍କୁ କହିବୁ କେମିତି କ'ଣ ଟେଷ୍ଟ। ମୋତେ ତ ଦେଖିକି ଯାହା ଲାଗୁଛି ଟେଷ୍ଟ ବହୁତ ବଢ଼ିଆ ହିଁ ଥିବ। ଏଠି ଆପଣମାନେ ଦେଖିପାରୁଥିବେ ତାକୁ ଥରେ ଦୁଇଥର ଓଲଟା ହେଲା। ଆଉ ଏପଟେ ଭାଇ ଆମର ଟିକେ ବିଟ୍ ଲୁଣ ଛିଞ୍ଚିକି ତାକୁ ଶାଳ ପତ୍ରରେ ଦେଇଦେଲେ। ପିଓର ଅଥେଣ୍ଟିକ୍ ମୟୂରଭଞ୍ଜିଆ ଟେଷ୍ଟ ଆଜ୍ଞା। ଇଏ ଜିନିଷ ଆପଣଙ୍କୁ ବାରିପଦା ଟାଉନରେ କେଉଁଠି ମିଳିପାରିବନି। ଆପଣ ଦେଖୁଥିବେ ପୁରୀଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଭାଇଙ୍କ ହାଟ ଦୋକାନ ପାଖରେ ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ମୋ ସାଙ୍ଗ କାହ୍ନୁ ଆକୁ ଟ୍ରାଏ କରିକି କହିବ କେମିତି କ'ଣ ହେଇଛି ଟେଷ୍ଟ ବୋଲି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ପୁରା କ୍ରିସ୍ପ ହେଇଛି ଆଉ ବହୁତ ବଢ଼ିଆ ସେ ଆରାମସେ ଭାଙ୍ଗିକି ସେ ଗୋଟେ ପିସ୍ ବାହାର କରିଛି ଛିଣ୍ଡେଇକି ତାକୁ। ଆଉ ବର୍ତ୍ତମାନ ସେ ଖାଇଲା, ଟେଷ୍ଟ କରିକି କହିଲା ଭାରି ସୁନ୍ଦର ହେଇଛି ଟେଷ୍ଟ। ଆଉ ଆମେ ବି ଟ୍ରାଏ କରିଥିଲୁ ସମସ୍ତେ। ଆଉ ଡେଭିଡ଼ ବି ଆମର ଖାଇଲା। ଆଉ ଡେଭିଡ଼ ବି କହିଲା ଭାଇ ବହୁତ ବଢ଼ିଆ ହେଇଛି। ତେବେ ଇଏ ହେଉଛି ଗୋଟେ ୟୁନିକ୍ ଫୁଡ଼୍ ଯେଉଁଟାକି ଆମେ କେବେ ଟ୍ରାଏ କରିନଥିଲୁ। ଏଇଟା ଏଇ ଯେଉଁ ଡିଶ୍ଟା ଆଜ୍ଞା ଇଏ 35 ବର୍ଷ ପୁରୁଣା ଡିଶ୍ ଯେଉଁଟା ଆମେ କେବେ ଖାଇନଥିଲୁ। ଆଉ ଭାଇ ଆମକୁ ଜଣେଇଥିଲେ ଯେ 35 ବର୍ଷ ହେଲା ସେ ଏଇ ଜିନିଷଟା ହିଁ କରୁଛନ୍ତି। ପିଢ଼ି ପରେ ପିଢ଼ି ତାଙ୍କର ଏଇ ଜିନିଷଟା ହିଁ କରି ଚାଲିଛନ୍ତି। ତେବେ ଟେଷ୍ଟ ଥିଲା ବହୁତ ବଢ଼ିଆ। ଆଉ ଆପଣମାନଙ୍କୁ ନିଶ୍ଚୟ ଅନୁରୋଧ ନିଶ୍ଚୟ ଥରେ ଆସିକି ସହରରୁ ଟିକେ ବାହାରକୁ ଆସିକି ଲକ୍ଷ୍ମୀପୋଷି ହାଟରେ ଆଳୁ ପୁରୀ ଟ୍ରାଏ କରନ୍ତୁ। ଆଉ ଆମକୁ ଜଣାନ୍ତୁ କେମିତି କ'ଣ ଟେଷ୍ଟ ଲାଗିଲା ଆପଣମାନଙ୍କୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଅନୁରୋଧ। ଏଠି ବର୍ତ୍ତମାନ ଦେଖିପାରୁଥିବେ ଭାଇଙ୍କ ଦୋକାନରେ ଭିଡ଼ ବଢ଼ିବାରେ ଲାଗିଛି। ଯେହେତୁ ଆଜି ଟିକେ ବର୍ଷା ପାଗ ଥିଲା ଟିକେ ଲୋକ ଆଜି କମ୍ ଅଛନ୍ତି ହାଟରେ। ଆଉ ହାଟରେ ଗୋଟେ ଏମିତି ଫୁଡ଼୍ ଖାଇବାର ଟେଷ୍ଟ ଗୋଟେ ନିଆରା ଥିଲା, ପରିବେଶ ଗୋଟେ ଅଲଗା ଥିଲା ଆଜ୍ଞା। ଆପଣମାନଙ୍କ ଅନୁରୋଧ ଟିକେ ସହରର କୋଳାହଳରୁ ବାହାରକୁ ଆସିକି ବୁଲିକି ଯାଆନ୍ତୁ ଏଇ ହାଟ ଆଡ଼େ। ଆପଣମାନେ କିଛି ସପିଂ ବି କରିପାରିବେ, ପରିବାପତ୍ର ବି କିଣିପାରିବେ, ଆଉ ଗୋଟେ ୟୁନିକ୍ ଫୁଡ଼୍ ଟେଷ୍ଟ ବି କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।